ସଂଘର୍ଷରୁ ମିଳିଲା ସଫଳତା। କୁସ୍ତିରେ ଭାରତ ପାଇଁ ଆଣିଲେ ପ୍ରଥମ ପଦକ। ଇଏ ହେଉଛନ୍ତି ପ୍ୟାରିସ ଅଲିମ୍ପିକ୍ସରେ ଯୋଗ୍ୟତା ଅର୍ଜନ କରିଥିବା ଭାରତର ଏକମାତ୍ର ପୁରୁଷ ରେସଲର। ପ୍ୟାରିସ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଅମନ ସେରାୱତ ଭାରତକୁ ଷଷ୍ଠ ପଦକ ପ୍ରଦାନ କରିଥିବା ବେଳେ କୁସ୍ତିରେ ଏହା ଭାରତର ପ୍ରଥମ ପଦକ ଅଟେ। ସେ ଭାରତର ଏକମାତ୍ର ପୁରୁଷ ରେସଲର ଯିଏକି ପ୍ୟାରିସ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଭିନେସ ଫୋଗାଟଙ୍କ ଅଯୋଗ୍ୟତା ପରେ କୁସ୍ତିରେ ଦେଶର ଶେଷ ଆଶା ଅମାନରୁ ଆସିଥିଲା ଏବଂ ସେ ନିରାଶ ହୋଇନଥିଲେ। ବିଶେଷ କଥା ହେଉଛି 2008 ଭାରତ ପ୍ରତ୍ୟେକ ଅଲିମ୍ପିକ୍ସରେ କୁସ୍ତିରେ ପଦକ ଜିତିଛି। ପ୍ୟାରିସରେ ମଧ୍ୟ ଅମନ ଏହି ଧାରା ଜାରି ରଖିଥିଲେ। ରେସଲର ଅମନ ସେରାୱତ ଶୁକ୍ରବାର ଦିନ ସାଫ୍ ଡି ଆରେନାରେ ପୁଏର୍ତୋ ରିକୋର ଡାରିଆନ୍ ଟୋଇ କ୍ରୁଜ୍କୁ ପରାସ୍ତ କରି 57 କିଲୋଗ୍ରାମ ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅଲିମ୍ପିକ୍ସରେ ମେଡାଲ ଜିତିବାରେ ଅମନ ହେଉଛନ୍ତି ସପ୍ତମ ଭାରତୀୟ ରେସଲର। ସେମିଫାଇନାଲ ମ୍ୟାଚ୍ରେ ଜାପାନ ପ୍ରତିଯୋଗୀଙ୍କଠୁ 0-10 ହାରିଥିଲେ ଅମନ ସେରାୱତ, କିନ୍ତୁ ବ୍ରୋଞ୍ଜ ପଦକ ଜିତି ଭାରତ ପାଇଁ ସେ ଗୌରବ ଆଣିଛନ୍ତି। ଅମନ ଏହି ପଦକକୁ ତାଙ୍କ ପିତା ଏବଂ ମାତାଙ୍କୁ ଉତ୍ସର୍ଗ କରିଛନ୍ତି। ଯେତେବେଳେ ସେହରାୱତଙ୍କୁ 11 ବର୍ଷ ହୋଇଥିଲା ସେତେବେଳେ ତାଙ୍କ ପିତାମାତାଙ୍କ ଛାଇ ତାଙ୍କ ମନରୁ ଅଦୃଶ୍ୟ ହୋଇଯାଇଥିଲା, କିନ୍ତୁ ତାଙ୍କ ମାମୁଁ ସେହରାୱତଙ୍କ ମୁଣ୍ଡରେ ହାତ ରଖି କୁସ୍ତି ତାଲିମ ପାଇଁ ଦେଶର ପ୍ରସିଦ୍ଧ ଛତ୍ରସାଲ ଷ୍ଟାଡିୟମକୁ ପଠାଇଥିଲେ। ସେ ଭାରତର ସବୁଠୁ ବଡ଼ କୁସ୍ତି ଯୋଦ୍ଧାମାନଙ୍କ ବିଦ୍ୟାଳୟରେ ତାଲିମ ନେଇଥିଲେ ଏବଂ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଦୁଇ ଜଣ ବ୍ୟକ୍ତିଗତ ଅଲିମ୍ପିକ୍ ପଦକ ଜିତିଥିବା ସୁଶୀଲ କୁମାର 2012 ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା, ଯୋଗେଶ୍ୱର ଦତ୍ ଟୋକିଓ 2020 ବ୍ରୋଞ୍ଜ ପଦକ ବିଜେତା, ଟୋକିଓ 2020 ରୌପ୍ୟ ପଦକ ବିଜେତା ରବି ଦହିଆ ମଧ୍ୟ ସେ ଚତୁର୍ଶାଳ ଷ୍ଟାଡିୟମରେ ପ୍ରଶିକ୍ଷଣ ନେଇଥିଲେ। ପଦକ ବିଜେତା ଅମନ ସେରାୱତ U23 ରେସଲିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଅମନ ଅନେକ ହେଡ୍ଲାଇନ୍ରେ ଥିଲେ। ସେବେଠାରୁ ସେ ପଛକୁ ଚାହିଁନଥିଲେ। ସେ ଦେଶ ତଥା ଦେଶ ବାହାରେ ଅନେକ ପଦକ ଜିତିଥିଲେ। ଦୁଇଥର ଅଲିମ୍ପିକ୍ ପଦକ ବିଜେତା ସୁଶୀଲ କୁମାରଙ୍କଠାରୁ ପାଇଥିବା ପ୍ରେରଣା ପାଇଁ ଅମନର ସଫଳତା ଦାୟୀ। ବର୍ତ୍ତମାନ ସୁଦ୍ଧା ପ୍ୟାରିସ ଅଲିମ୍ପିକ୍ସରେ ଭାରତ 6 ପଦକ ଜିତିଛି, ଯେଉଁଥିରେ 5 ବ୍ରୋଞ୍ଜ ଓ 1 ସିଲଭର ରହିଛି। କୁସ୍ତିରେ ଭାରତର ଅମନ ସେରାୱତ ବ୍ରୋଞ୍ଜ ଜିତିବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସ ପୋଷ୍ଟ କରି ସାରା ଭାରତ ଏହି ସଫଳତାର ଉତ୍ସବ ପାଳନ କରୁଛି ବୋଲି ମୋଦି ଲେଖିଛନ୍ତି। ରିପୋର୍ଟ ରାଇଜିଂ ଓଡ଼ିଶା।